ରାତିରେ ହବାର ଥିଲା ଅଣ୍ଡା ତରକାରୀ। ମାମା କହିଲା ଅଣ୍ଡା କଡ଼କାରେ ପକେଇ ଦେ। ଏତେ ଖୁସିରେ ଅଣ୍ଡା ପକେଇଲି ଯେ ଅଣ୍ଡାକୁ ଫଟେଇ ଦେଲି। ଆଜି ଆଉ ମାମା ମୋତେ ଛାଡ଼ିବନି ଆଜ୍ଞା। देखा आपने लापरवाही का नतीजा है। ତାପରେ ମସଲା ବନେଇଦେଲି। ଅଧାରେ ମନେ ପଡ଼ିଲା, ଟମାଟୋ ପକେଇବାକୁ ଭୁଲିଗଲି। କିଭଳିଆ ଭୁଲା ମନଟା ଲୋ ତୋର! ତାପରେ ମସଲାକୁ ଚିକଣ କରି ବାଟି ମୁଁ ଦେଲି। ବାଟି ସାରିଲା ପରେ ଭୋକ ଲାଗିଲା। ଅଙ୍ଗୁର 2ଟା ଆଣିକି ଖାଇଲି। ଟାଇମ୍ ଆସିକି 9ଟା ପରେ ହେଲାଣି ଆଉ ଏଠି ମାମା ଅଣ୍ଡା ଭାଜୁଛି ଆଉ ମୋତେ ହେଲାଣି ଜୋରେ ଭୋକ। ଛତୁଆ ଖାଏ। ଖାଇକି ପେଟକୁ ଟିକେ କଲି ଶାନ୍ତ। ତାପରେ କହିଲି, ଅଣ୍ଡା ତରକାରୀ ଖାଇବା ପାଇଁ ଟିକେ ପେଟରେ ଜାଗା ରଖେ। ଖାଲି ଖାଇଲା ଲୋ ଏଟା। ତାପରେ ପୁଣି ବସିଲି ଗରମ ଗରମ ଅଣ୍ଡା ତରକାରୀ ସହ ଭାତ ଖାଇବା ପାଇଁ। ଖାଇସାରି ମୁଁ ଗଲି ଶୋଇବାକୁ ଆଉ ଆପଣଙ୍କୁ କହୁଛି ସବସ୍କ୍ରାଇବ୍ କରିଦେବାକୁ।